ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କର ଏହି ଏପ୍ରିଲ ମାସରେ ପ୍ରେମ କ୍ଷେତ୍ର, ପାରିବାରିକ ଓ ବୈବାହିକ ଜୀବନ କେମିତି କଟିବ ଆସନ୍ତୁ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମମୟ ଜୀବନ କେମିତି ରହିବ। ଆପଣଙ୍କର ପ୍ରେମମୟ ଜୀବନ ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମ ଭାବରୁ ଜାଣିବେ ପ୍ରେମ, ପ୍ରେମର ଭାବ। ଆପଣଙ୍କର ପଞ୍ଚମ ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ସୂର୍ଯ୍ୟ ଏବଂ ମଙ୍ଗଳ ମହାଗ୍ରହଙ୍କ ସହିତ ସପ୍ତମ ଘରେ ଅବସ୍ଥା ହେଉଛନ୍ତି। ସପ୍ତମ ଘରେ ରହି ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ଏଥିରେ ଧନ କୌଣସି ଆପଣଙ୍କର ପ୍ରେମମୟ ଜୀବନରେ ଉଭୟ ପ୍ରେମୀ ଯୁବକଙ୍କ ମଧ୍ୟରେ ହିଟେଡ଼ ଆର୍ଗୁମେଣ୍ଟ ଲାଗି ରହିବ। ଆପଣଙ୍କର ବାନ୍ଧବୀ ଆପଣ ଟିକେ ଜିଦ୍ଦି ସ୍ୱଭାବର ରହିବେ, ଆପଣ ମଧ୍ୟ ତାଙ୍କ ଜିଦ୍ଦିକୁ ନେଇ ଟେନସନ୍, ରାଗିଂ, କିଛି ହିଟେଡ଼ ଆର୍ଗୁମେଣ୍ଟ ହୋଇପାରେ, ମନାନ୍ତର ମତାନ୍ତର ମଧ୍ୟ ଦେଖା ଦେଇପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି ଆପଣଙ୍କର ଯେତେବେଳେ ଶନି ମହାଗ୍ରହଙ୍କର ଉଦୟ ଅବସ୍ଥା ହେବ 1ରୁ 12ରେ, ଆପଣଙ୍କର ଯେଉଁ ମନାନ୍ତର ମତାନ୍ତର ସବୁ ରହିଥିବ ଟିକେ ଟିକେ କମି ଆସିବ। ବୁଧଙ୍କର ରାଶି 11 ତାରିଖରେ ରାଶି ପରିବର୍ତ୍ତନ, ଏପ୍ରିଲ 11ରେ ରାଶି ପରିବର୍ତ୍ତନ ପରେ ମଧ୍ୟ ଏହା କମିଯିବ। ବିଶେଷ କରି ଆପଣଙ୍କର ଏପ୍ରିଲ ଦ୍ୱିତୀୟ ଅର୍ଦ୍ଧରେ, ଏହି ମାସର ଦ୍ୱିତୀୟ ଅର୍ଦ୍ଧରେ ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ରହିବ। ଆପଣଙ୍କର ପାରିବାରିକ ଜୀବନ ଦେଖିବାକୁ ଗଲେ ବିଶେଷ କିଛି ଏତେଟା ଭଲ ନାହିଁ, ଯେହେତୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି, ଦଶମ ଘରେ ଗୋଚର କରୁଛନ୍ତି ଏବଂ ସପ୍ତମ ଘରେ ଶନି ଏବଂ ମଙ୍ଗଳ ଏବଂ ରବି ମହାଙ୍କ ଅବସ୍ଥାନ ଯୋଗୁଁ ଆପଣଙ୍କର ପାରିବାରିକ ଜୀବନ ଏହି ମାସରେ ବିଶେଷ ଭଲ ରହିବ ନାହିଁ। ଛୋଟିଆ ଛୋଟିଆ କଥାକୁ ନେଇ କଳି ଝଗଡ଼ା ମଧ୍ୟ ଲାଗିବ। ଆପଣ ସେଥିପ୍ରତି ଟିକେ ଯତ୍ନବାନ ହେବେ। ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଅବିଶ୍ୱାସ ଏବଂ ହିଟେଡ଼ ଆର୍ଗୁମେଣ୍ଟ ହେଇପାରେ, ମନାନ୍ତର ମତାନ୍ତର ମଧ୍ୟ ହେଇପାରେ। ରାଗିକି କିଛି ଆପଣଙ୍କର ଲାଇଫ୍ ପାର୍ଟନର କିଛି ବଡ଼ ଡିସିସନ୍ ବି ନେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବି ହେଲ୍ଥ ଇସ୍ୟୁ ବି ହେଇପାରେ ଏଇ ମାସରେ। ସେଥିପ୍ରତି ଟିକେ ଯତ୍ନବାନ ହେବେ, କେୟାରଫୁଲି ଟିକେ ଚଳିବେ ଏ ମାସରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।